ଦର୍ଶ ବନ୍ଧୁ ଏ ବର୍ଷ ଭଲ ଆପଲ୍ ବେଳେ ଭଲ ଫଳ ହବନି, ଦେଖିବା ଥିବେ ହେଇନି, ଦେଖନ୍ତୁ କେଉଁ ଜାଗାରେ ବି ହେଇନି ଠିକ୍ରେ, ତ ୟାର କାରଣ ବି ଅଛି। ନମସ୍କାର ଦର୍ଶ ବନ୍ଧୁ, ଜୟ ଜଗନ୍ନାଥ, ମୁଁ ନାଗେଶ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଗେଶ ଫାର୍ମ ବ୍ଲଗ୍କୁ ସ୍ୱାଗତ କରୁଛି। ଦର୍ଶ ବନ୍ଧୁ ଏଇଟା ଦେଖିବାର ଥିବେ ଆମ ଆପଲ୍ ବେର ଫାର୍ମିଂ ଚାଲିଛି, ଆପଲ୍ ବେର ଫାର୍ମିଂ ଦେଖିବାର ଥିବେ, ମାନେ ବହୁତ ସାରା ଏତେ ଗଛ ହେଇଛି କିନ୍ତୁ କୌଣସି ଗଛ ବି ଅଧିକ ମାତ୍ରାରେ ମାନେ ଫଳ ହେଇନି, ତାର କାରଣ ହେଲା ବର୍ଷା। ବର୍ଷା ଯେଉଁ ଏତେ ମାତ୍ରା ହେଲା ଯାହାଦ୍ୱାରା ଫୁଲ ସବୁ ଝଡ଼ିଗଲା କି ସହି ପାରିଲାଣି, ତ ଦେଖିପାରିଥିବେ ଆଉ ଦେଖନ୍ତୁ ଗୋଟେ ଯାଏ ଫୁଲ ନାହିଁ, ତଥାପି ଆଉ ଗୋଟେ ଯାଉଛି ଜାଗା ଯେଉଁ ଢେରା ଦେଇଥିଲୁ କିନ୍ତୁ ଆଉ ଗୋଟେ ଢେରା ହେଇନଥିଲା, ଦେଖିପାରିଥିବେ କିନ୍ତୁ ଡାଳ ଭାଙ୍ଗିଯାଇଛି, ଦେଖନ୍ତୁ ପୁରା ଏମିତି ଶୋଇ ପଡ଼ିଲାଣି। ତାକୁ କାଲି ପୁଣି କାଲି ପହରଦିନ ଆଡ଼ିକି ବାତ୍ୟା ଅଛି, ସେଥିପାଇଁ ଆମକୁ ଆହୁରି ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ, ନଦେଲେ ଅସୁବିଧା। ତ ଦେଖିପାରିଥିବେ କେଉଁ ଗୋଟେ ଜାଗାରେ ଫଳ ବିଲକୁଲ ମାତ୍ରା ନାହିଁ, ଦେଖନ୍ତୁ ଦେଖାଉଛି ଆଉ ଯେଉଁ ଯେଉଁ ମାତ୍ରାରେ ଫଳ ଥିଲା ତଥାପି ସେ ସବୁ ବର୍ଷା ପବନ ସହ ଝଡ଼ିଯାଇଛି, ଆଉ ପତ୍ର ବି ମାନେ ଗଛ ବହୁତ ହଳଦିଆ ପଡ଼ିଯାଇଛି ସେଥିପାଇଁ ବି ସେ ଝଡ଼ିଯାଇଛି, ଆଉ ଫଳ ବି ହଳଦିଆ ପଡ଼ିଯାଉଛି, ଦେଖନ୍ତୁ ବହୁତ ଜାଗାରେ ଏମିତି ଫଳ ହଳଦିଆ ପଡ଼ିକି ନଷ୍ଟ ହୋଇଯାଉଛି, କେତେବେଳେ ଏମିତି ଅଛି ବହୁତ, ସେଥିପାଇଁ ଆମର ପତ୍ର ହଳଦିଆ ପଡ଼ିଲା। ଏ ବର୍ଷ ବହୁତ ମାତ୍ରାରେ ଆମର ଫଳ ହେଲାଣି, ଆର ବର୍ଷ ଯାହା ଗଛ ଛୋଟ ଥିଲା ବୋଲି ଫଳ ଦେଇଥିଲା କିନ୍ତୁ ଏ ବର୍ଷ ବିଲକୁଲ ଫଳ ନାହିଁ, ଏପଟ କ'ଣ ପଟ ସେପଟେ ଯାହା ହେଲେ ଗଛ ଟିକେ ଅଛି ଟିକେ, କିନ୍ତୁ ଏପଟ ଗଛ ଟିକେ ମାନେ ଫଳ ନାହିଁ, କାରଣ ବର୍ଷା ହେଲା ମାଟି ପୁରା ଓଦା ହେଇକି ରହିଲା ସବୁବେଳେ, ଆଉ ଏବେ ବି ବାତ୍ୟା ଅଛି, ଏବେ ବି ବର୍ଷା ହେଉଛି, ତ ଏ ବି ଗଛକୁ ଆପଣ ଯେଉଁମାନେ ବି ଗଛ ଢେରା ଦେଇନାହାନ୍ତି ତଥାପି ଟିକେ ଢେରା ଦିଅନ୍ତୁ, କାରଣ ବର୍ଷା ପବନରେ ଭାଙ୍ଗିଯିବ, ତ ସବୁଆଡ଼େ ଏଇ ବାତ୍ୟା ମାନେ ଦାନା ବାତ୍ୟା ହେଉଛି, ତ ସେଥିପାଇଁ ଆପଣ ସବୁଆଡ଼େ ଟିକେ ଗଛ ଢେରା ଦିଅନ୍ତୁ। ଦେଖିପାରିବେ ଫଳ କେମିତି ପୁରା ହଳଦିଆ, ପୁରା ହଳଦିଆ ପଡ଼ିଗଲାଣି, ଦେଖନ୍ତୁ ପାଚିନି, ଫଳ ହଳଦିଆ ପଡ଼ିକି ଦେଖିବେ କେମିତି ହେଇଗଲାଣି, ଦେଖନ୍ତୁ ଦେଖନ୍ତୁ। ଆଉ ମୋର ଗୋଟେ ସବସ୍କ୍ରାଇବର ମୋତେ ପଚାରିଥିଲେ ଯେ ଫଳ ହଳଦିଆ ପଡ଼ିଯାଇଛି କ'ଣ କରିବା, ହେଲେ ମୁଁ ତ ନିଜେ ଜାଣିନି ଆଉ କ'ଣ କରେ, ଦେଖନ୍ତୁ ବହୁତ ଜାଗାରେ ଏମିତି ହେଇଗଲାଣି ପତ୍ର ହଳଦିଆ ପଡ଼ିକି, ଦେଖନ୍ତୁ ଗୋଟେ ଗୋଟେ ଜାଗାରେ ତ ମାତ୍ର ହେଇଛି କିନ୍ତୁ ଆଉ ଗୋଟେ ଜାଗାରେ ଫଳ ବିଲକୁଲ ହେଇନି, ଦେଖିଦେଉଛି ଦେଖନ୍ତୁ ସେପଟେ ହେଇନଥିଲା କିନ୍ତୁ ଦେଖନ୍ତୁ ଏପଟେ ଦେଖନ୍ତୁ କେତେ ମାତ୍ରାରେ ବହୁତ ମାତ୍ରାରେ ହେଇଛି, କିନ୍ତୁ ଦେଖନ୍ତୁ ଏଇ ଯେଉଁ ହୋଇଛି ମାନେ ପତ୍ର ବି ଫଳ ମାନେ ଫଳ ବି ହଳଦିଆ ପଡ଼ିଯାଇଛି, ଦେଖିବେ ବହୁତ ବହୁତ ହଳା ପଡ଼ିବ, ଆଉ ଯେଉଁ ଆଉ ଦନ୍ଦା ବି ବହୁତ ମାତ୍ରାରେ ଅଛନ୍ତି, ଏବେ ଦନ୍ଦା ଆଉ ପିମ୍ପୁଡ଼ି ମାନେ ବହୁତ ଅସୁବିଧା କରିବେ, ଯଦି ଫଳ ହେଲା ବେଳକୁ ଦନ୍ଦା ପିମ୍ପୁଡ଼ି ମହୁମାଛି ଏବେ ତାଙ୍କର କିଛି ଦରକାର ନାହିଁ, କାରଣ ଫଳ ହେବେ ଫଳ ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି, ଏବେ ଯଦି ମହୁମାଛି ଦନ୍ଦା ଫନ୍ଦା ଦରକାର ନାହିଁ, କାରଣ ତାଙ୍କ ସେ କିଛି ଅସୁବିଧା ହେବନି, ଦେଖିପାରୁଥିବେ ଚାରିଆଡ଼େ ହେମିତି ହେଇଗଲାଣି ବହୁତ ମାତ୍ରାରେ, ଇଏ ଯେଉଁ ପତ୍ର ଦେଖିବେ ପୁରା ହଳଦିଆ ପଡ଼ିଯାଉଛି ଦେଖନ୍ତୁ ବହୁତ ମାତ୍ରାରେ, ତ ଏହାର କାରଣ ହେଲା ବର୍ଷା, ବର୍ଷା ଯେତେ ମାତ୍ରାରେ ହେବ ସେତେ ମାନେ ଫଳର ସ୍ୱାଦ ସରିଯିବ, ସ୍ୱାଦ ସରିଯିବ, ଫଳ ଅଧିକ ହେବନି, ଫୁଲ ଝଡ଼ିଯିବ, ଫଳ ବି ଝଡ଼ିଯିବ ବହୁତ ମାତ୍ରାରେ, ଏମିତି ବହୁତ ମାତ୍ରାରେ ହେଉଛି, ଇଏ ତ ଯାହା ହେଲେ ଏପଟେ ଅଛି କିନ୍ତୁ ସେପଟେ ଆହୁରି କି ଭଲ ଅଛି ଏପଟେ ଆଠୁ, ଦେଖନ୍ତୁ ମୁଁ ଦେଖିଦେଉଛି ପୁରା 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 ଗଛ ପୁରା ହଳଦିଆ ପଡ଼ିଯାଇଛି, ଦେଖନ୍ତୁ ବହୁତ ମାନେ ଏତେ ମାତ୍ରାରେ ହଳଦିଆ ପଡ଼ିଛି ଲାଷ୍ଟକୁ, ଆଉ ମାନେ ଗଛରେ କିନ୍ତୁ ଫୁଲ ଫୁଲ ବି ନାହିଁ, ଫୁଲ ନାହିଁ, ଫଳ ନାହିଁ, ଏ ବର୍ଷା ଏତେ ମାତ୍ରାରେ ହେଇଛି, ଚାରିଆଡ଼େ ବର୍ଷା ହିଁ ବର୍ଷା, ଆଉ ଆମ ଖୋର୍ଦ୍ଧା ଜିଲ୍ଲାରେ ବି ଏବେ ବାତ୍ୟା ଯେଉଁ ହେବ ବହୁତ ମାତ୍ରାରେ, ଆହୁରି ବର୍ଷା ପବନ ହେବ, ମାନେ ପବନର ବେଗ କମସେ କମ 100-150 ଭିତରେ ରହିବ, ମାନେ ଫଳ ବି ନ ଝଡ଼ିଯିବ ଯାହା ଆଉ ଗଛ ବି ଡାଳ ଫାଳ ଭାଙ୍ଗିଯିବ, ସେଥିପାଇଁ ଆପଣ ଟିକେ ଗଛକୁ ଯଦି ବି ମାନେ ଅଛନ୍ତି କି ବହୁତ ମାତ୍ରାରେ ଗଛକୁ ଢେରା ଦିଅନ୍ତୁ, ବର୍ଷା ପବନ ବେଗ ବହୁତ ମାତ୍ରାରେ ଅଛି, ତ ଆମେ ବି ଦେଇଦେଇଛୁ ଯାହା ଆମର ଟିକେ ହବ, କିନ୍ତୁ ତଥାପି ଗ୍ୟାରେଣ୍ଟି ନାହିଁ କ'ଣ ହେଇପାରେ, ତ ଦେଖିବାତେ ଚାରିଆଡ଼େ ଏସବୁ ଫଳ ହେଇଗଲାଣି, ଦେଖିବେ ଇଏ ଦୁଇଟା ଭେରାଇଟି, ଇଏ ଦେଖନ୍ତୁ ଲମ୍ବା ଲମ୍ବା କୋଳି ଗୁଡ଼ା ଦେଖନ୍ତୁ, ଆଉ ଗୋଲିଆ କୋଳି ଗୋଟେ ଆଉ ଗୋଟେ, ତ ଏଇ ଯେଉଁ ଫଳ ଏବେ ବହୁତ ମାତ୍ରାରେ ହେଇଗଲାଣି, କିନ୍ତୁ କେତେ ଗୋଟେ ଗୋଟେ ଜାଗାରେ ଫଳ ହେଇନି ଦେଖନ୍ତୁ, କିଛି ଗୋଟେ ମାତ୍ରାରେ ଫଳ ହେଉନି, ଇଏ ତ ଦେଖନ୍ତୁ ଏଇ ଯେଉଁ ଛୋଟ ଛୋଟ ଏବେ ବି ଫଳ ହେଉଛି, ଇଏ ସବୁ ଝଡ଼ିଯିବ, କିଛି ରହିବନି, ସବୁ ନଷ୍ଟ ହୋଇଯିବ, ଦେଖ ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ ଆଉ ଗୋଟେ ଫଳ ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ଆଗରୁ ଯେଉଁ ଫଳ ହେଇଯାଇଛି, ଦେଖନ୍ତୁ ଆଗରୁ ଯେଉଁ ଫଳ କେମିତି ହେଇଯାଇଛି ଦେଖନ୍ତୁ, ଯଦି ଆପଣ ଫଟେଇବେ ତାହେଲେ ଦେଖିବେ ଏଥିରେ ବହୁତ ସାରା ପୋକ ଥିବେ, ତ ୟାକୁ ଯିଏ ବି ଖାଇବେ ସେ ବର୍ଷା ଋତୁରେ କୋଳି ହେଇଥିଲା,
ବର୍ଷା ଋତୁରେ ହେଇଛି ମାନେ ତାକୁ ଫଟେଇ ମାନେ ଜଣାପଡ଼ିବ, ବହୁତ ପୋକ ଥିବେ, ସୁଜି ବି ଖାଇବ, ସିଏ ଯିବ ରାଇଟ୍, ତା ଦେହ ଖରାପ ହେବ, ସ୍ୱାସ୍ଥ୍ୟ ଖରାପ ହେବ, ଦେଖିବା ଥିବେ ଚାରିଆଡ଼େ ହେଇ କେମିତି। ତ ବହୁତ ଜାଗାରେ ଏମିତି ପତ୍ର ହଳଦିଆ ପଡ଼ିକି ଆର ସବୁ ରୋଗ ହେଲାଣି ଦେଖନ୍ତୁ। ଫଳ ଏମିତି ହେଲେ ବହୁତ ଅସୁବିଧା, ମାନେ ଗଛ ଏଇ ମାସଟା ବହୁତ ମାନେ ଅକ୍ଟୋବର ମାସ, ଏଇ ଅକ୍ଟୋବର ମାସରେ ଏମିତି ବାତ୍ୟା ହେଉଛି ବୋଲି ଏମିତି ନଷ୍ଟ ହୋଇଯାଉଛି ଦେଖନ୍ତୁ। ଚାରିଆଡ଼େ ବହୁତ ମାତ୍ରାରେ ଇଆଡ଼େ ଯାଇକି ଅଧିକ ମାତ୍ରାରେ ଫଳ ହେଇନି, ଆପଣ ସେପଟ ଦେଖୁ ଦେଖୁ ସେପଟ ବହୁତ ମାତ୍ରାରେ ଫଳ ହେଇଛି, ପତ୍ର ପୁରା ହଳଦିଆ ପୋଡ଼ି ହେଇଛି। ଆଉ ଏବେ ତ ଆଉ ପାଣି ତ ଥାଉଛି ଏତେ ପାଇଲା ଯେ ଲାଷ୍ଟକୁ ପତ୍ର ହଳଦିଆ ଫଳଦିଆ ସବୁ ପଡ଼ିଗଲା। ଆଉ ଗଛ ମୂଳ ବିଲକୁଲ ଘାସ ଉପାଡ଼ି ଦେବେ ଦେଖନ୍ତୁ, ଆମେ ସବୁ ଆମେ ବହୁତ ବହୁତ ଜାଗାରେ ଘାସ ଉପାଡ଼ି ଦେଇଛୁ ଦେଖନ୍ତୁ। ବହୁତ ଆମେ ଏଥିରେ ଘାସ ମରା ସ୍ପ୍ରେ କରୁଛୁ, ଯାହାଦ୍ୱାରା ଗଛ ମାନେ ଗଛ ମୂଳରୁ ଯେମିତି ଘାସ ରହିବନି, ଗଛ ମୂଳ ତ ଘାସ ମରା ସ୍ପ୍ରେ ହେବନି, ସେଥିପାଇଁ ଆପଣ ଗଛ ମୂଳରୁ ଘାସ ଉପାଡ଼ି ଦେବେ। କିନ୍ତୁ ଆଉ ଯେଉଁ ଚାରିପାଖ ଯେଉଁ ମାନେ ଘାସ ଅଛି ଏମିତି ମାନେ ଘାସ ମରା ସ୍ପ୍ରେ କରୁଛି, ଯାହାଦ୍ୱାରା ମାନେ କିଛି ବି ହେବନି, ଏ ଯେଉଁ ମାନେ ଘାସ ବାସ କିଛି ରହିବନି। ଯଦି ଘାସ ବାସ ରହିବ ତାହେଲେ ସବୁ ସବୁ ମାନେ ପୋକ ସବୁ ମାନେ ଯେତେ ଫଳ ହେବ ପୋକ ସବୁ ଚଢ଼ିବେ ଗଛରେ। ଆଉ ଏମିତି କେଉଁ ଡାଳ ବି ଏମିତି ତଳେ ତଳେ ଓହଳିକି ରହିବନି, ସେ ତ କାରଣ ଯାଇକି ଯଦି ଡାଳ ଡାଳ ଓହଳିକି ପୋକ ହେଇଥିବେ ସଲି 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 ଗଛ ହେଇଥିବେ, ଆଉ ସେ ସବୁ ନଷ୍ଟ ଫଳ ଫଳ ଏମିତି ନଷ୍ଟ କରିବେ ଦେଖିପାରୁଛ ଦେଖନ୍ତୁ ଦେଖିଦେଉଛି ଚାରିଆଡ଼େ। ଆଉ ଏ ଗଛରେ ବିଲକୁଲ ହେଲାନି ଦେଖିଦେଉଛି, ଏଥିରେ ବି ସବୁ ଫଳ ଫୁଲ ହେଇଥିଲା ଯାହା ସିଏ ବି ଝଡ଼ିଗଲା ସବୁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି କିଛି କଥା ନାହିଁ। ମୁଁ ଏ ପ୍ରଥମ ବର୍ଷ ଯେତେବେଳେ ଆମେ ଲଗେଇଥିଲୁ ଫାର୍ଷ୍ଟ ଟାଇମ୍ ସେତେବେଳେ ଭଲ ହେଇଥିଲା, କିନ୍ତୁ ଏଇ ଯେଉଁ ସେକେଣ୍ଡ ବର୍ଷ ତା'ର ଫଳ ଟିକେ ନଷ୍ଟ ହେଇଯାଇଛି ଦେଖନ୍ତୁ ଦେଖନ୍ତୁ। ଇଆଡ଼େ ଦେଖନ୍ତୁ ଇଆଡ଼େ ଫୁଲ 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 ବି ଅଛି, ଫଳ ବି ଅଛି ଦେଖନ୍ତୁ। ଇଏ ଆଉ ଗୋଟେ ଭେରାଇଟି ଦେଖନ୍ତୁ, ଚାରିଆଡ଼େ ବହୁତ ବହୁତ ଭେରାଇଟି ଅଛି ଦେଖୁଛି। ଏପଟେ ଟିକେ ଗଛ ଗୁଡ଼ା ଟିକେ ସୁସ୍ଥ ଅଛି କାରଣ ଏପଟେ ଗଡ଼ନି ଅଛି, ସେ ପାଣି ଇଆଡ଼େ ଦେଖନ୍ତୁ ପତ୍ର ପୁରା ସବୁ ପୁରା ଭଲ ଦେଖାଯାଉଛି, କିଛି ଅସୁବିଧା ହେଇନି ଦେଖନ୍ତୁ। ଏହାର ଲାଗୁନି ମାନେ ଇଏ ଯେଉଁ ଏମିତି ହେଇଛି ବୋଲି ଫଳ ସହଜ ହଡ଼ିଛି ବୋଲି ଦେଖନ୍ତୁ ଚାରିଆଡ଼େ ଦେଖିଦେଉଛି ଦେଖନ୍ତୁ। ପୁରା ଏମିତି ଡାଳ ଯେଉଁ ଶୋଇକି ରହୁଛି, ଏମିତି ଡାଳ ଯେଉଁ ପୁରା ତଳେ ଶୋଇ ରହୁଛି ତାକୁ ପୁରା ଟିକି ରଖିବେ ଦେଖନ୍ତୁ। ଇଏ ବହୁତ ଏମିତି ଅଛି, ଆଉ ବର୍ଷା ଇଏ ଯାହା ତ ଫଳ ଅଛି ଆସନ୍ତାକାଲି ନା ପହର ଦିନ ଯେଉଁ ଏତେ ମାତ୍ରାରେ ବର୍ଷା ହେବ ଯାହାଦ୍ୱାରା ଫଳ ସବୁ ନଷ୍ଟ ହେଇଯିବ, ସବୁ ଝଡ଼ିଯିବ ବାତ୍ୟା ପବନରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ରଖିବେ ଦେଖନ୍ତୁ। ସବୁ ଝଡ଼ିପାରେ କିଛି ବହୁତ ସାରା ଏମିତି ବି ଫଳ ହଳଦିଆ ପଡ଼ିକି ଝଡ଼ି ଯାଉଛି ଦେଖୁଦେଉଛି ଦେଖନ୍ତୁ ବହୁତ ମାତ୍ରାରେ ଦେଖନ୍ତୁ ଚାରିଆଡ଼େ ଏମିତି। ଭିଡ଼ିଓ ଦେଖିବା ପାଇଁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ, ବହୁତ ମେହନତରେ ଭିଡ଼ିଓ କରୁଛୁ ଭିଡ଼ିଓ ପାଉନୁ, ସେଥିପାଇଁ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ଲୋକଙ୍କୁ ସେୟାର କରିବେ। ଧନ୍ୟବାଦ।